କରୋନା ମହାମାରୀ କାଳରେ ମୋଦି ପାଲଟିଛନ୍ତି ବିଶ୍ୱର ସବୁଠୁ ଅଧିକ ଗ୍ରହଣୀୟ ନେତା। ସର୍ଭେରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଛି 75% ଲୋକଙ୍କ ସମର୍ଥନ। ମୋଦିଙ୍କ ମୋଟ ସ୍ୱୀକୃତି ରେଟିଂ ରହିଛି 55, ଯାହା ଅନ୍ୟ ବିଶ୍ୱ ନେତାଙ୍କଠାରୁ ଢେର ଅଧିକ। ଆମେରିକାର ଡାଟା ଫାର୍ମିଂ ମର୍ଣ୍ଣିଂ କନ୍ସଲ୍ଟର ରିପୋର୍ଟରୁ ଜଣାପଡ଼ିଛି ଏହି ତଥ୍ୟ। ବିଭିନ୍ନ ଦେଶର ନେତା ତଥା ଦେଶର ମୁଖ୍ୟ ଏବଂ ସେମାନଙ୍କର କାର୍ଯ୍ୟର ଲୋକପ୍ରିୟତା ଆକଳନ କରୁଥିବା ଏକ ଡାଟା ଫାର୍ମର ସର୍ଭେ ଅନୁସାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ସବୁଠୁ ଅଧିକ ଗ୍ରହଣୀୟ ନେତା। ଆମେରିକାର ମର୍ଣ୍ଣିଂ କନ୍ସଲ୍ଟ ଫାର୍ମର ସର୍ଭେ ଅନୁସାରେ ମୋଦିଙ୍କୁ ମିଳିଛି 55% ସ୍ୱୀକୃତି ରେଟିଂ। ମୋଟ 75% ଲୋକ ତାଙ୍କୁ ସମର୍ଥନ କରିଥିବା ବେଳେ ମାତ୍ର 20% ଲୋକ ତାଙ୍କୁ ସମର୍ଥନ କରିନାହାନ୍ତି ଏବଂ 5% ଲୋକ ନିରପେକ୍ଷତା ଅବଲମ୍ବନ କରିଛନ୍ତି। ତେଣୁ ମୋଦିଙ୍କୁ ସମର୍ଥନ ଏବଂ ବିରୋଧକୁ ନେଇ 55% ରେଟିଂ ଦେଇଛି ଡାଟା ଫାର୍ମ, ଯାହା ବିଶ୍ୱର ଅନ୍ୟ ନେତାଙ୍କ ରେଟିଂଠାରୁ ଢେର ଅଧିକ। ଜର୍ମାନୀର ଚାନ୍ସେଲର ଏଞ୍ଜେଲା ମାର୍କେଲଙ୍କ ସ୍ୱୀକୃତି ରେଟିଂ ରହିଛି ମାତ୍ର 24%। ବ୍ରିଟେନ୍ ପ୍ରଧାନମନ୍ତ୍ରୀ ବୋରିସ୍ ଜନ୍ସନ୍ଙ୍କ ରେଟିଂ କିନ୍ତୁ ବେଶ୍ ନକାରାତ୍ମକ ରହିଥିବା ଜଣାପଡ଼ିଛି। ଏହାର ଅର୍ଥ ତାଙ୍କୁ ସମର୍ଥନ କରୁଥିବା ଲୋକଙ୍କ ସଂଖ୍ୟାଠାରୁ ବିରୋଧ କରୁଥିବା ଲୋକଙ୍କ ସଂଖ୍ୟା ଢେର ଅଧିକ ରହିଛି। ସେହିପରି ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ଙ୍କ ସ୍ୱୀକୃତି ରେଟିଂ 27% ଥିବାବେଳେ ମେକ୍ସିକୋର ରାଷ୍ଟ୍ରପତି ଆଣ୍ଡ୍ରିଜ୍ ମାନୁଏଲ୍ ଲୋପେଜ୍ ଆବ୍ରେଡର୍ଙ୍କ ସ୍ୱୀକୃତି ରେଟିଂ ରହିଛି 29%। ର୍ୟାଙ୍କିଙ୍ଗ ହିସାବରେ ମୋଦି ନମ୍ବର 1 ଥିବାବେଳେ ଆମେରିକାର ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରହିଛନ୍ତି 9ମ ସ୍ଥାନରେ। ବିଶ୍ୱର ମୋଟ 13 ଦେଶର ନେତାମାନଙ୍କୁ ନେଇ ସର୍ଭେ କରିଥିଲା ସମ୍ପୃକ୍ତ ସଂସ୍ଥା। ଆମେରିକାର ଡାଟା ଫାର୍ମିଂ ତରଫରୁ ବିଭିନ୍ନ ଟାର୍ଗେଟ୍ ଦେଶର ବରିଷ୍ଠ ନାଗରିକଙ୍କୁ ସର୍ଭେରେ ସାମିଲ କରାଯାଇଥିଲା। କରୋନା ମହାମାରୀ ସମୟରେ ଅନ୍ୟ ଦେଶ ଅପେକ୍ଷା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ସଠିକ୍ ରାସ୍ତାରେ ନେଉଥିବାରୁ ତାଙ୍କୁ ସବୁଠୁ ଅଧିକ ସମର୍ଥନ ମିଳିଥିବା ଜଣାପଡ଼ିଛି। ଜାନୁଆରୀରୁ ଦେଶରେ ଆରମ୍ଭ ହେବାକୁ ଯାଉଛି ବିଶ୍ୱର ସବୁଠୁ ବଡ଼ କରୋନା ଟିକାକରଣ କାର୍ଯ୍ୟକ୍ରମ, ଯେଉଁଠି ପ୍ରଥମ ପର୍ଯ୍ୟାୟରେ 30 କୋଟି ନାଗରିକ ଭାଗ ନେବାର ଯୋଜନା କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।